Hare
অপ্রকটে নাম রূপে সাক্ষাৎ ভগবান অপ্রকটে নাম রূপে সাক্ষাৎ ভগবান কীর্তন বিহারী হরে আসলে ভগবান কীর্তন বিহারী হরে আসলে ভগবান এই করল সংকীর্তন রূপে কৃষ্ণ রাধা করল হরি নামের বহু অর্থ তাহা নাই জানি হরি নামের বহু অর্থ তাহা নাই হরি নামের বহু অর্থ তাহা নাই জানি হরি নামের বহু অর্থ তাহা নাই শ্যাম সুন্দর হরি নাম জানি শ্যাম সেই হরি গৌর হরি নদিয়া বিহারে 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 কৌ হরি হরি কি চিনি না হ্যাঁ চন্দন চিন্তা পিন্ধি বেকের হাত পাখি নগরକୁ ଯିବା ଯିଏ ଆମ ସାଙ୍ଗରେ ହରି ଯିବେ ସେ ହରି କଥା ତାକୁ ଚିହ୍ନି ନା ଯିଏ ପଚାରିବ କୋଉ ହରି ନା ସେଇ ହରି ଲୋକ ତମକୁ ଦକ୍ଷିଣା ଦେବେ ନା ଦେହରେ ପ୍ରେମ ଦେବେ ଆଗେ ହରିକି ଚିହ୍ନି ତାପରେ ଯିବା ବୁଝୁଛନ୍ତି ଇଏ କି ସନ୍ଧ୍ୟା ହବ ଦଧିଆ ଦରିଆ ପରେ ଗାଳି ଭଙ୍ଗା ହବ হ্যাঁ খাই পিকি চନ୍ଦ୍র চিন্তা লাগি দিঘটা করে ରୁହ ମ ଖରା ହଉଛି ହରି ଚିହ୍ନି କରି ଯିବ ରଗର ନେଇକି ଠାକୁର ନେଇକି ଯିବନି ଆଜ୍ଞା ବିଭିନ୍ନ ପ୍ରକାର ହରି ଅଛନ୍ତି ଚାରି ଯୁଗରେ ଚାରି ହରିଙ୍କ କଥା ଚିନ୍ତା କରିବା ଇଏ ଯଦି ପ୍ରକୃତ ସତ ଯୁଗର ହରି ହେଇଥିବେ କିମ୍ବା ତୃତୀୟ ଦ୍ୱାପର ଯୁଗର ହରି ହେଇଥିବେ ତାହେଲେ ଆକୁ ନେଇକି ଯିବା ଯେ ପଚାରିବେ କୋଉ ହରି ନାମ କହିବେ ଇଏ ଯଦି ସତ ଯୁଗର ହରି କିମ୍ବା ଦ୍ୱାପର ଯୁଗର ହରି କିନ୍ତୁ ଆମ ମନକୁ ପାଇବା ଦରକାର ଆମ ହରି ସତ ଯୁଗ ପ୍ରଭୁ ବାମନ ବତାରେ ବଳି କରେ ଏକ ହେ ଗମନ ସତ ଯୁଗ ପ୍ରଭୁ ବାମନ ବତାରେ ବଳି କରେ ଏକ ହେ ସତ ଯୁଗ ପ୍ରଭୁ ବାମନ ବତାରେ ବଳି କରେ ଏକ ହେ ଗମନ ସତ ଯୁଗ ପ୍ରଭୁ ବାମନ ବତାରେ ବଳି କରେ ପ୍ରଭୁ ହେଲେ ତିନି ପାଦ ଭୂମି ମାଗିଲେ ପ୍ରଭୁ ତିନି ପାଦ ଭୂମି ମାଗିଲେ ତିନି ପାଦ ଭୂମି ମାଗିଲେ ତିନି ପାଦ ଭୂମି ମାଗିଲେ ପ୍ରଭୁ ଆରେ ଥରେ ବଳିକୁ ଯେ ତ କଲେ ଭଗବାନ ଚିନି ରଙ୍ଗ ଚିନି ରାନ संगे फिर भाई लखन चिनी बंदी घर देवकी गभरू हेले जन्म पिंधिला बसन ये तो कले हरण चिनी राजा हो चिनी राजा हो
কবিলে সবু হে সবু ভগত মনা চিনি রাখাব চিনি রাখাব वर्तमान का कर्म ग्रहण परिणाम अमृत प्रेम भरी देवाई गात्र गात्र सर्वत्र घन शरण शरण गर्ग आदि प्रतिकृष्ण नारायण आज गौरव वर्ण धारण करी नाम प्रचार करने उद्देश्य आम सागे से जाऊँ एकदा मन पाइला जदि के पचारे आम कौन कह से हरि गौर हरि नदी आदि हरि
গৌর হরি হরি বলে প্রেম কথা প্রেম কথা তাই বলে গৌর হরি হরি বলে প্রেম কথা তাই বলে গৌর হরি Hey,
Kasih aneh dok. Balik pojka. Hey,
গোবিন্দ গোবিন্দ জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ রাধে কৃষ্ণ কৃষ্ণ গোবিন্দ Yeah.
କ୍ଷୀରସର ଲବଣୀ ଠାକୁର ଖାଉଛନ୍ତି ତତେ ପୁଅ ଗ୍ରହଣ କରିବା ପାଇଁ ମତେ ରାଜି ନାହିଁ। ଆରେ ତୁ ମୋରି ପୁଅ ସାଙ୍ଗେ ସାଙ୍ଗେ ମା ପରା କେତେ ଅଭିମାନ କରିବ ଠାକୁରଙ୍କୁ ସାଙ୍ଗେ ସାଙ୍ଗେ ସଚୀ ମାତା କଣ କରୁଛନ୍ତି ଧୁଲା ଝାଡ଼ି ସଚୀ ମାତା रत्न सिंहासन बसिछ चारि सची माता कहले कि गोटे मार लक्ष्य पेटू एमती दुनिया रे कहीं नहीं पुअर भोकर वेदना पेटर वेदना केवल माँ बेसी तंग के सब समस्या को समाधान कर बापा किंतु भोक केतरे बापा कहीं दुनिया रे कहीं जान पारे कहीं ना माँ जानी पुओ को केतरे भोग कर विश्वास कर जाइथिला 9टा बेलू आज 4:30 बजानी मो पुओ आसिले कौन खाइब तो चिंता करछुंती आज सची माता मार द्वारे बुली କ୍ଷୀରସର ଲବଣୀ ଟିକେ ଆଣିଛନ୍ତି ମୋ ପୁଅ ରଙ୍ଗରେ ଖେଳିକି ଆସିଲେ ଖାଇବେ କାହିଁକି ଏ ଦୁନିଆରେ କ'ଣ ଭଲ ଜିନିଷ କିଛି ନାହିଁ ଯେତିକି ଭଣ୍ଡାର ଘରେ ଅଛି ବର୍ତ୍ତମାନ ଫଳମୂଳ ଅଛି ରାଜଭୋଗ ଅଛି ତାଜୁ ପୁରା ଆଣିକି ଏଠି ରଖି ଦେଇଥିଲେ ଠାକୁରଙ୍କୁ ଖାଇପାରିଥାନ୍ତି 3ଟା ଅଷ୍ଟମୀ କଲେ ମଧ୍ୟ ସେ ପାଇବନି ଯେତିକି ଭୋଗ ଆମ ଘରେ ଅଛି ତାଜୁ ଆଣିକି ରଖି ଦେଇଥିଲେ ଠାକୁର ଦେଇଥାନ୍ତେ ଏ ଦୁନିଆ ठाकुर କ୍ଷୀରସର ଲବଣୀ ଖାଇବେ 2.5 ଲିଟର କ୍ଷୀରସର ଲବଣୀ ନିଶ୍ଚିତ ଭାବରେ ମନା କାହିଁକି ନା ଯେତେ ଲୋକ ଥିଲେ ସମସ୍ତଙ୍କ କ୍ଷୀରସର ଲବଣୀ ଖାଇବେ ଆମର ତ ଅଳ୍ପ ଆମେ ଆଣିଛେ ସମସ୍ତଙ୍କୁ ଦେବା ସମ୍ଭବ ହେବନି କହିଲେ ତ ସମସ୍ତଙ୍କୁ ଦେବା ପାଇଁ ତାପରେ ଦେଲେ ଆମେ ସେ ପ୍ରସାଦରେ ପକେଇଦେବା ଭୋଗରେ ପକେଇଦେଲେ ଆପଣ ସମସ୍ତେ ପାଇବେ କାରଣ 2.5 ଲିଟର କ୍ଷୀରସର ଲବଣୀ ସମ୍ଭବ ରହିଲା ଆମ ଅଞ୍ଚଳରେ କିନ୍ତୁ ଆମେ ସମସ୍ତ ପାଇବେ ତେଣୁ ସେଟା ରହିଲା ଭୋଗରେ ପକେଇଦେଲେ ଆପଣ ସମସ୍ତେ ପାଇବେ କ୍ଷୀରସର ଲବଣୀ ଦେଇ ଆଜି ସଚୀ ମାତା କହୁଛନ୍ତି ଭାବରେ ଆଜି ଠାରୁ ତୁ କହ ଆଉ ନାମ ସଂକୀର୍ତ୍ତନ କରିବାକୁ ଯିବୁ ନାହିଁ ନଗରକୁ ଯିବୁ ନାହିଁ କି ବରାକାଠ ପଡ଼ିକି ଆସିକି ମତେ ମିଳିବ ଦେଖେଇବୁ ଠାକୁର ବସିଲେ କହିଲେ ମା ଦେବଠାରୁ ମତେ ହେତୁ ହେଲାଣି 12 ବର୍ଷର ପିଲା ମୁଁ 6 ବର୍ଷ ଠାରୁ ତୋର ସମସ୍ତ କଥାକୁ ମୁଁ ଅକ୍ଷର ଅକ୍ଷର ପାଳନ କରିଛି କିନ୍ତୁ ଆଜି ଯଦି ତୁ କହିବୁ ନାମ ସଂକୀର୍ତ୍ତନ କରିବାକୁ ଯା ନା ବୋଲି ମୁଁ ତୋ କଥା କହିବି ସଚୀ ମାତା ସମୟ ପଡ଼ିଲେ ମନ୍ଦିରରେ ଗଳାରେ ଟିକେ ଛୋଟ ପିଲା ଆଗ ମୁଁ ମୋର କଥା ଦଉଛି ଏତେ ଘଣ୍ଟା ପିଲାଟା ଭାଇ ସେ କହୁଛି ନାଇଁ ମା ମୁଁ ଯିବି ଠାକୁର କହିଲେ ତୁ ରାଜୁଛୁ କାଇଁ ଯା ଯା ତୁ ହଗି ମୁଁ ଅଲଗା ଯା ଯା ତୁ ହଗି ନାମ ସଂକୀର୍ତ୍ତନ ବିଷୟରେ ତୁ ଜାଣିବୁ ତାର ମତେ କହିବୁ ସବୁଦିନ ତୁ ଯା ସଚୀ ମାତା କହିଲେ ମୁଁ ତତେ ଧର୍ମ ଦେଇଛି ନା କୋଟି ଗୋରୁ ଦାନ ପ୍ରୟାଗ ତୀର୍ଥରେ କାଳେ
ସେ ପବିତ୍ର ହୋଇଯାଏ। ସେଇଭଳି ତିନିଟା ପବିତ୍ର ନଦୀକା ଯୋଉଠି ସଙ୍ଗମ ଧରି ତ୍ରିବେଣୀ ସଙ୍ଗମ ଯୋଉଠି ମହାକୁମ୍ଭ ମେଳାର ସାଧୁମାନେ ଯାଇକି ସେଠି ସ୍ନାନ କରି ଅନେକ ପୁଣ୍ୟ ଅର୍ଜନ କରନ୍ତି। ନିତ୍ୟ ନୈମିତ୍ତିକ ସେଇ ତ୍ରିବେଣୀ ସଙ୍ଗମରେ ଆଜି ସବୁଦିନ ଗାଧେଇକି ସବୁଦିନେ ପାଣି ପାଇଲେ ଯେତିକି ଧର୍ମ ଅର୍ଜନ କରିବା। ଥରେ ମାତ୍ର ହରିନାମ ଶ୍ରବଣ କଲେ, ଥରେ ମାତ୍ର ହରିନାମ ଉତ୍ତର ଉଚ୍ଚାରଣ କଲେ, ଜନ୍ମ ଜନ୍ମାନ୍ତରେ ଉତ୍ତର କୀର୍ତ୍ତନ କରୁଛି, ରାଧେଶ୍ୱର କୀର୍ତ୍ତନ ହଉଛି, ଆମେ ଅତି କମରେ 1000 ଥର ନାମ ଶୁଣି ତାପରେ ମାଇକି ଲାଗିଛି ଆମ କାଣ୍ଡ ବାଜି 1000 ଥର ନାମ ଶୁଣୁଛୁ ନା ନାହିଁ। ଯିଏ ଯୋଉ କାମ କରୁଛୁ ମାନେ କରୁନା କାହିଁକି ପର ପାଖରେ ରହିଲା ମଧ୍ୟ ଧୀରେ ଧୀରେ ମଧ୍ୟ ସେ ତା ପାଖରେ ବଜାଇ ଯାଇକି ଜପହରି କରୁଛ ନାମ ଉଚ୍ଚାରଣ କରୁଛନ୍ତି। 500 ଥର ଉଚ୍ଚାରଣ କରି 1000 ଥର ନାମ ଶୁଣିଲେଣି, 500 ଥର ନାମ ଉଚ୍ଚାରଣ କରିଲେଣି। ଶାସ୍ତ୍ର କହୁଛି ଥର ମାତ୍ର ହରିନାମ ଶ୍ରବଣ କଲେ, ଥର ମାତ୍ର ହରିନାମ ଉଚ୍ଚାରଣ କଲେ ଆଉ ଆମ ପାଖରେ ପାପ ନାହିଁ। ଆମେ 1000 ଥର ନାମ ଶୁଣିଲେଣି, 500 ଥର ଉଚ୍ଚାରଣ କଲେଣି, ଇଏ ଶରୀର ମଧ୍ୟରେ ଆଉ ପାପ ନାହିଁ। ଆର ବର୍ଷ ଆଉ
ନିଶ୍ଚିତ ଭାବରେ ଅନ୍ତର୍ଜାତୀୟ ସମସ୍ତଙ୍କର ଦରକାର ନାହିଁ ଏ ଗ୍ରାମର ସମସ୍ତ ଘର ଭକ୍ତ ସମସ୍ତ ଭଗବତୀ ଆସେ ସମସ୍ତଙ୍କ ମନରେ ସେ ସଦ୍ଭାବନା କରନ୍ତୁ ନାମ ପ୍ରତି ମନ ପ୍ରତି ଗୁରୁଦେବ ପ୍ରତି ସେ ସଦ୍ଭାବନା ରହିବ ଆଗାମୀ ଦିନମାନଙ୍କରେ କେତେ ଦିନ ଚାଲିଥିବ ଏ ଅନୁଷ୍ଠାନ ସେଟା କହିପାରିବାନି ସମସ୍ତ दीर्घ दिन अनुसार आगे समस्त गौरव भक्तमान समस्त ग्रामवासी सहायक केते लागला केते बार भय करी इत्यादि अनुष्ठान को प्रबल सागर एवं इत्यादि गौरव महाप्रभु तलके भाव आम समस्त प्रकाश घरे शोले किंतु प्रत्येक वर्ष करी आज राम मंदिर को आज परिपूर्ण कर गौरा महाप्रभु